ସରକାରଙ୍କର ଯେଉଁ ଏ ନିଷ୍ପତ୍ତି ଯାହାକୁ କହୁଛନ୍ତି ସେମାନେ ଐତିହାସିକ ନିଷ୍ପତ୍ତି, ଏଭଳି ନିଷ୍ପତ୍ତି ଉପରେ ଯାହା ଟିପ୍ପଣୀ ଦେଲେ ଶ୍ରୀକାନ୍ତ ଭାଇ ଅତ୍ୟନ୍ତ ଯଥାର୍ଥ ଟିପ୍ପଣୀ ସେ ଦେଇଛନ୍ତି। ସରକାରଙ୍କର ଯେଉଁ ଏ ନିଷ୍ପତ୍ତି ଯାହାକୁ କହୁଛନ୍ତି ସେମାନେ ଐତିହାସିକ ନିଷ୍ପତ୍ତି, ଏଭଳି ନିଷ୍ପତ୍ତି ଉପରେ ଯାହା ଟିପ୍ପଣୀ ଦେଲେ ଶ୍ରୀକାନ୍ତ ଭାଇ ଅତ୍ୟନ୍ତ ଯଥାର୍ଥ ଟିପ୍ପଣୀ ସେ ଦେଇଛନ୍ତି। ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଆଉ ଛିଡ଼ା ହେଉଛି ତାକୁ ସରକାର ସ୍ପଷ୍ଟୀକରଣ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଏବଂ ସ୍ପଷ୍ଟୀକରଣ ଦେବା କ୍ଷେତ୍ରରେ ସରକାର ଯେ ଅସମର୍ଥ ହେବେ ଏଥିରେ ଦ୍ୱିଧା ନାହିଁ। କିନ୍ତୁ ଏକଥା କହିବା ପୂର୍ବରୁ ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ରାଜ୍ୟ ସରକାରକୁ ଦେଖିବେ ଆପଣ, ବର୍ତ୍ତମାନର ବିଜେଡି ସରକାର ଗତ 20-22 ବର୍ଷ ଧରିକି ଆମ ରାଜ୍ୟର ବିଦ୍ୟାଳୟ ଏବଂ ଗଣଶିକ୍ଷାକୁ ତାକୁ ଐତିହାସିକ ବିପତ୍ତି ଭିତରକୁ ଠେଲି ଦେଇଛନ୍ତି। ଐତିହାସିକ ବିପତ୍ତି ଭିତରକୁ ଠେଲି ଦେଲା ପରେ ଆଜି ଐତିହାସିକ ନିଷ୍ପତ୍ତି ନାଁରେ ଯୋଉ କଥା କହୁଛନ୍ତି ତାହା ବାସ୍ତବରେ ଏକ ପ୍ରତାରଣା ବ୍ୟତୀତ ଆଉ କିଛି ନୁହଁ। ମୁଁ ଏଇଥିପାଇଁ କହିବି ପ୍ରତାରଣା, ଆପଣ ଯଦି ଦେଖିବେ ଆମ ରାଜ୍ୟରେ ଏଇ ଗତ କିଛି ବର୍ଷ ଧରିକି ଯୋଉ ସ୍କୁଲ ଗୁଡିକ ବନ୍ଦ ହଉଛି, ମୁଁ ଅନେକ ସ୍କୁଲ ୟା ଭିତରେ ଦେଖୁଛି ଯୋଉ ଗୁଡିକ ସ୍କୁଲ ବନ୍ଦ ହବା ପରିପ୍ରେକ୍ଷୀରେ ଆସି ପହଞ୍ଚିଛି, ଏବଂ ସେ ବନ୍ଦ ହବାର କାରଣଟା କଣ, ବନ୍ଦ ହବାର କାରଣ କେହି ଖୋଜୁନାହାନ୍ତି। ବନ୍ଦ ହବାର କାରଣ ନ ଖୋଜିକି ଏବଂ କୋଉ କନସଲ୍ଟିଂ ଫାର୍ମ ଯୋଉ ଅଛି ସବୁ କନସଲ୍ଟିଂ ଫାର୍ମଙ୍କ କଥାରେ ବା ଯୋଉ ଯୋଉ ଆମର ନୀତି ଆୟୋଗଙ୍କ ପରାମର୍ଶ ଅନୁସାରେ ଆମ ରାଜ୍ୟ ସରକାର ହଜାର ହଜାର ସ୍କୁଲକୁ ବନ୍ଦ କରୁଛନ୍ତି। ସେମାନଙ୍କର ଯୋଉ ଯୋଉ ପିଲାମାନଙ୍କର ଯୋଉ ମୌଳିକ ଅଧିକାର ଅଛି ପାଠ ପଢିବାର ଅଧିକାର, ଯୋଉ ଏପରିକି ଯୋଉ ନେବରହୁଡ ସ୍କୁଲ କଥା କୁହାଯାଉଛି ରାଇଟ ଟୁ ଏଜୁକେସନ ଆକ୍ଟ ଭିତରେ, ଏ ସବୁ କଥାକୁ ମାନେ ଜଳାଞ୍ଜଳି ଦେଇକି ରାଜ୍ୟ ସରକାର ଏଭଳି ଭାବରେ କାମ କରୁଛନ୍ତି ଯୋଉଥିରେ କି ଆମର ଶିକ୍ଷା ବ୍ୟବସ୍ଥା ତଳ ସ୍ତରର ଯୋଉ ଶିକ୍ଷା ବ୍ୟବସ୍ଥା ଯାହାକି ମୂଳଦୁଆ ଯାହାକୁ କୁହାଯାଏ ଫାଉଣ୍ଡେସନ ଯାହାକୁ କୁହାଯାଏ ଏହାକୁ ଖତମ କରୁଛନ୍ତି। ଏବଂ ଯେତେବେଳେ ଖତମ ହେଇଯାଉଛି, ଯେତେବେଳେ ଫାଉଣ୍ଡେସନ ଯେତେବେଳେ ଖତମ ହେଇଯାଉଛି, ଏଠି ଲଲିପପ୍ ଦେଖେଇକି କହୁଛନ୍ତି କଣ ନା ଇଞ୍ଜିନିୟରିଂ କଲେଜରେ କି ମେଡିକାଲ କଲେଜ ମେଡିକାଲ ସିଟ୍ ପାଇଁ ରିଜର୍ଭେସନ କରିଦେବେ ବୋଲି। କୋଉଠି ତୁମେ କେମିତି କରିବ, କେମିତି ତୁମେ ତୁମେ ତୋ ପାଖରେ ସେଇ ଯୋଉ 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 ମାନେ ଯୋଉ ଇଏ ଅଛି ଯୋଉ ମାନେ ଗୋଟେ ରାଜ୍ୟ ସରକାର ଗୋଟେ ଯୋଉ ନିଟ୍ ପରୀକ୍ଷା ହୁଏ ବା ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ହୁଏ ତାର ଉପରେ ନିୟନ୍ତ୍ରଣ ଅଛି କି, ଗୋଟେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ଅଛି କି, କୋଟାକୁ ସେ ନିଜେ ନିର୍ଦ୍ଧାରଣ କରିପାରିବେ କି, ଆଜି ପର୍ଯ୍ୟନ୍ତ ଓବିସିକୁ ତୁମେ ଦେଇପାରିଲ କି, ତାଙ୍କୁ ରିଜର୍ଭେସନ ଦେଇପାରିଲ କି, ଏ ସମସ୍ତ ପ୍ରଶ୍ନ ଗୁଡିକ ଅଛି।